ବନ୍ଧୁଗଣ, ସାଧାରଣତଃ ଆମ ପାଖରେ ଥିବା ଜୁଆଣିର ଫାଇଦା ଜାଣିଲେ ଏହାକୁ ବ୍ୟବହାର କରିବା ପାଇଁ ଆପଣ ନିଶ୍ଚୟ ଆଗ୍ରହୀ ହେବେ। ଜୁଆଣିର ପତ୍ରର ରସ ଏବଂ ମଞ୍ଜି ଆମ୍ଭମାନଙ୍କର ଅତି ଆବଶ୍ୟକ। ବେଳେବେଳେ ଅନେକ ସମୟରେ ଆମର ଖାଦ୍ୟ ହଜମ ହୋଇନଥାଏ। ଏଥିପାଇଁ ଏହା ରାମବାଣ ସଦୃଶ। ଜୁଆଣି ଟିକିଏ ପାଟିରେ ପକାଇ ପାଣି ପିଇ ଦିଅନ୍ତୁ ବା ପତ୍ରର ରସକୁ ବାଟି ତାହାର ରସ ପାନ କରନ୍ତୁ। 5 ମିନିଟରେ ଆପଣ ପୁରାପୁରି ଠିକ୍ ହୋଇଯିବେ। ଏହା ମଧ୍ୟ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିସେପ୍ଟିକ୍। ଏଥିରେ କ୍ୟାଲସିୟମ, ଫସ୍ଫରସ୍, ଆୟୋଡିନ୍ ଏବଂ କେରାଟିନ୍ ଭରପୁର ମାତ୍ରାରେ ଭରି ରହିଛି। ଏହା ପାଚନ କ୍ରିୟାରେ ସହାୟତା କରିଥାଏ। ସର୍ଦ୍ଦି, କାଶ, ଥଣ୍ଡା ଏସବୁରୁ ରକ୍ଷା ପାଇବା ପାଇଁ ଏହାର ରସ ପାନ କଲେ ନିହାତି ରୂପେ ଆପଣ ଖୁବ୍ କମ୍ ସମୟରେ ଭଲ ହୋଇଯିବ। ଗ୍ୟାସ୍ ଏବଂ ଏସିଡ଼ିଟି ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ମାଇଗ୍ରେନ୍ ଏବଂ ଅଧାକପଳି ପାଇଁ ଏହା ମଧ୍ୟ ଉପଶମ ଦେଇଥାଏ। ଏହା ଆଣ୍ଟିବାୟୋଟିକ୍ ହୋଇଥିବାରୁ ଡାଇରିଆ, ଝାଡ଼ା ମଧ୍ୟ ଭଲ କରିଥାଏ। ଏହାର ପତ୍ରର ରସରେ ଗୋଲମରିଚ ମିଶାଇ ପାନ କଲେ ଡାଇରିଆ, ଝାଡ଼ା ମଧ୍ୟ ଭଲ ହୋଇଥାଏ। ଅନେକ ସମୟରେ ଦେଖାଯାଏ, କମ୍ ବୟସରେ ମୁଣ୍ଡର ବାଳ ପାଚି ଯାଇଥାଏ। ଏହାର ପତ୍ରର ରସ ମୁଣ୍ଡରେ ଲଗାଇଲେ ବାଳ ପାଚିବା ମଧ୍ୟ ବନ୍ଦ ହୋଇଥାଏ। ଏଥିରେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ଥିବାରୁ ଏହି ପତ୍ର ରସ ଆଣ୍ଠୁଗଣ୍ଠିରେ ଲଗାଇଲେ ଏହା ଦରଜ ଏବଂ ଫୁଲା କମେଇଥାଏ। ଏହା ଆଣ୍ଟି ଇନଫ୍ଲାମେଟରୀ ହୋଇଥିବାରୁ କୌଣସି ଶରୀରରେ ଫୁଲା ଥିଲେ ଏହା ଉଷୁମ କରି ପତ୍ରର ଛେଚା ଲେପ ଦେଲେ ତାହା ମଧ୍ୟ ଭଲ ହୋଇଥାଏ। ପାଇରିଆ ଏବଂ ଦାନ୍ତମୂଳ ବିନ୍ଧା ପାଇଁ ଏହି ଜୁଆଣି ପାଣି ଗାର୍ଗଲିଂ କଲେ ପାଇରିଆ ଏବଂ ଦାନ୍ତମୂଳ ବିନ୍ଧା ମଧ୍ୟ କମିଥାଏ।